ଚାଷ କ୍ଷେତ୍ରରେ ମାଣ୍ଡିଆର ଉତ୍ପାଦନ, ଖାଦ୍ୟ ଥାଳିରେ ପୁଷ୍ଟି ଶସ୍ୟର ପରିବେଷଣ, ଏହା ହିଁ ଆମ ରାଜ୍ୟ ସରକାରଙ୍କ ମିଶନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପିତ ଓଡ଼ିଶା ମିଲେଟ୍ସ ମିଶନ ଆଜି ଅନ୍ୟ ରାଜ୍ୟଗୁଡ଼ିକ ଲାଗି ଉଦାହରଣ। ଏହି କ୍ରମରେ ରାଜ୍ୟ ସରକାରଙ୍କ ଆଉ ଏକ ଅଭିନବ ପ୍ରୟାସ, ଓଡ଼ିଶାରେ ପ୍ରଥମ ଥର ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ଚଳିତ ବର୍ଷର ଥିମ୍ ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ। ଆପଣମାନେ ନିଶ୍ଚୟ ଆସନ୍ତୁ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ 2023 ନଭେମ୍ବର 9 ଓ 10 ତାରିଖ ଜନତା ମଇଦାନ ଭୁବନେଶ୍ୱର।